ଆଉ ନାହାନ୍ତି ଭର୍ସାଟାଇଲ୍ ସିଙ୍ଗର ତପୁ ମିଶ୍ର। ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି କେଉଁ ଏକ ଅଜଣା ଦୁନିଆକୁ। ତପୁ ଏମିତି ଅସମୟରେ ଛାଡ଼ି ଚାଲିଯିବା ସଙ୍ଗୀତ ଦୁନିଆକୁ ଏକ ଅପୂରଣୀୟ କ୍ଷତି। ସେଇ କୁକିଳ କଣ୍ଠୀ ତପୁ ମିଶ୍ର ଆଜି ନାହାନ୍ତି ସତ, କିନ୍ତୁ ସେ ନିଜର ଛାପ ଛାଡ଼ି ଯାଇଛନ୍ତି ଦର୍ଶକମାନଙ୍କ ହୃଦୟରେ। ସେ ସବୁ ବର୍ଗର ଗୀତ ଗାଇ ସମସ୍ତଙ୍କୁ କରୁଥିଲେ ଭାବବିହ୍ୱଳ। 16 ବର୍ଷରୁ ସଙ୍ଗୀତ ଆରମ୍ଭ କରିଥିବା ତପୁ 1995 ମସିହା କୁଳନନ୍ଦନ ସିନେମାରେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ପୁଣି ତରଙ୍ଗ ସିନେ ପ୍ରଡକ୍ସନରେ ଇସ୍କ ତୁ ହି ତୁ ସିନେମାରେ ଟାଇଟେଲ୍ ଟ୍ରାକ୍ ଗାଇ ଦର୍ଶକମାନଙ୍କୁ ମନ କିଣି ନେଇଥିଲେ। ଏବେ ସେ ତାଙ୍କର ନିଜର ଅଭିନୟ ସାରି ଏ ଧରାପୃଷ୍ଠରୁ ବିଦାୟ ନେଇଛନ୍ତି। ତାଙ୍କର ସ୍ଥୂନ୍ୟ ସ୍ଥାନ କେହି ତ ପୂରଣ କରିପାରିବେ। ଆମ ସମସ୍ତଙ୍କୁ ଏ ଧରାପୃଷ୍ଠ ଛାଡ଼ି ଦିନେ ନା ଦିନେ ଯିବାକୁ ତ ପଡ଼ିବ। ଆମେ କେବଳ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ତପୁ ମିଶ୍ରଙ୍କର ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଜୟ ଜଗନ୍ନାଥ।